नमस्कार आपन देखछन अर्गस अपडेट आपन स मो बिस्मी प्रथम हेडलाइंस बेकाबू कोरोना राज्य रे आज 2899 पॉजिटिव क्वारंटाइन 1733 लोकल केस रहिछि 1256 सुंदरगढ़ सर्वाधिक 631 खोर्धारु 438 आक्रांत आ 2 मृत सुंदरगढ़ बड़गा पंचायत 3 दिन लॉकडाउन देशरे 2,00,000 पार पाखे दैनिक संक्रमण आज 1,69,569 आक्रांत चिन्हट आखि बुझिले 1037 महाराष्ट्र सर्वाधिक 60,212 पॉजिटिव सूरत रे कोविड रो भयानक चित्र आखि बुझिले पूर्ण जोरे गंजाम रो युवक गत 6 तारीख रो कोविड रे थिले आक्रांत 15 दिन रे गलानी 14 ओडिया प्रवासी को जीवन रायगडा रे भूमिकंप अनुभूत भोर 4:00 समय रे जिल्ला रो विभिन्न स्थान रे मृदु भूमिकंप होइतबा सूचना रहछि कोनसे प्रकार क्षयक्षति घटनाथबा सूचना यात्रीबाई बस और ट्रक मुहांमुही धक्का ट्रक चालक मृत खोर्धा स्वर्णपुर जातीय राजपथ टांगी बाईपास निकट रे मर्मतत दुर्घटना केरल ओडिशा आसुथला बस पिपिली उपनिर्वाचन पई आसीबो नुआ तारीख कांग्रेस प्रार्थी अजित को देहांत परे उपनिर्वाचन स्थगित रखिले मुख्य निर्वाचन अधिकारी आसंता 17 पिपिली रे होथांता आईपीएल मैच रे बेंगलोर दमदार प्रदर्शन घातक बोलिंग आगरे घायला हला सनराइजर्स हैदराबाद 6 रन रे विजय विराट बाहिनी एवं आज श्रीमंदिर रे बनकल लागि नीति महाप्रभु को श्रीमुख श्रृंगार करिवे दत्त महापात्र सेवक अपराह्न 4:00 रात्रि 8:00 पर्यंत दर्शन बंद सेपटे आज मां घटगा तारिणी को सुनावेश राज्य में भयंकर होना आज 2899 आक्रांत चिन्हट होती क्वारंटाइन 1733 एवं लोकल केस रही 1256 सुंदरगढ़ सर्वाधिक 631 पॉजिटिव बाहर खोर्धार 438 कलाहां 260 कटक 208 नुआपड़ 151 आक्रांत चिन्हट होती संबलपुर 148 बरगढ़ 126 बलांगीर 110 झारसुगुड़ 84 पॉजिटिव चिन्हट होती बालेश्वर 83 केन्दुझर 77 गंजाम 63 जाजपुर 51 केन्दुझर 77 नवरंगपुर 43 मयूरभंज 38 आक्रांत चिन्हट होती रायगड़ 27 देवगढ़ 23 ढेंकानाल 21 नयागढ़ 12 सुवर्णपुर 6 पॉजिटिव चिन्हट होता बेले मालकानगिरी 2 पॉजिटिव बाहर राज्य मोट आक्रांत संख्या 358,342 पहुंचे आक्टिव केस रही 14,621 आज सुस्थ हो 610 आक्रांत या मिसाई मोट सुस्थ हेले 341,733 से परि आज आउ 2 मुंड नेछि महामारी जे भली भाबरे दिन को दिन आक्रांत संख्या जे भली भाबरे बढ़ुछे ठीक से परि मृत्यु संख्या मध्य बढ़ुछे तेबे आज आउ 2 मुंड नेछि महामारी बोली जहाँ सूचना मध्य आसछि तेज संपर्कित अधिक सूचना पे आम सहित भुवनेश्वर फोनलाइन जोड़ प्रतिनिधि दिव्यज्योति महांती दिव्य स्थिति पूरा संगीन आड़क गति करुच्छी कहीं सामान्य कोहल केउटा केउटी भारी पड़बन तो कहीं वर्तमान पर्यंत सरकार से भाई कौन प्रकार बड़ पदक्षेप ग्रहण करना एवं आज 2899 पॉजिटिव चिन्हट होते ଦେଖନ୍ତୁ ବିଶ୍ୱ ନିଶ୍ଚିତ ଭାବରେ ଆଜିର ଯୋଉ ପରିସଂଖ୍ୟାନ ଏହା ସୂଚାଉଛି ଯେ ଆଗକୁ ସ୍ଥିତି କେତେ ଭୟଙ୍କର ହେବ କାରଣ ଆଜି ଗୋଟିଏ ଦିନରେ 722 ସଂଖ୍ୟା ବଢିଛି ଗତକାଲି 2200 ଥିଲା ଆଜି 2899 ହୋଇଛି ଏକା ଥରେ 722 ସଂଖ୍ୟା ବଢିଛି ଗୋଟିଏ ଦିନରେ ଏବଂ ଦୈନିକ ସଂକ୍ରମଣ ଆପଣ ଦେଖିବେ 3000 ମୁହାଁ ଆଡକୁ ମୁହାଁଇଛି ଅର୍ଥାତ 3000 ମୁହାଁ ହୋଇଛି ଆଜି ଯେତେବେଳେ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ 631 ସର୍ବାଧିକ ସଂଖ୍ୟା ରହିଛି ଏହା ପୂର୍ବ ଲହରରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଏତିକି ସଂଖ୍ୟା କେବେ ଦେଖାଯାଇନଥିଲା ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ଅଛି ଏକଥାକୁ ଗୋଟେ ପ୍ରକାର ଅଣଦେଖା କରା ନଯାଇପାରେ ସୁନ୍ଦରଗଡ଼ ସ୍ଥିତି ନେଇ ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ସେଠାକାର ସ୍ଥିତି ପରଖିଛନ୍ତି ଏବଂ କିଭଳି ସେଠି ଅଧିକ ବେଡ୍ ର ଆବଶ୍ୟକ ରହିଛି ତାହାର ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତାପରେ କଣ ପ୍ରତିକାର ସ୍ୱରୂପ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ସେ ନେଇ ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି ସେଭଳି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା ବିଶେଷ କରି ଭୁବନେଶ୍ୱରରେ ଯେଉଁ ପରିସଂଖ୍ୟାନ ଆସୁଛି ଗତକାଲି ଭୁବନେଶ୍ୱର 300 ପାଖାପାଖି ସଂକ୍ରମିତ ସଂଖ୍ୟା ଥିଲା ଆଜି ଯେତେବେଳେ ଦେଖିବେ ଆପଣ ଖୋର୍ଦ୍ଧା ଜିଲ୍ଲା 438 ଅଛି ଏଥିରୁ ଯାହା ଅନୁମାନ କରାହଉଛି ଯେ ଭୁବନେଶ୍ୱରରେ କେବଳ 400 ସଂକ୍ରମିତ ହୋଇଥିବେ ଏଇ ବିଏମ୍ସି ଅଞ୍ଚଳର ଏବଂ 5 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ଉପରେ ରହିଛି
ସେଭଳି କଟକ ଏବଂ କଳାହାଣ୍ଡିରେ କଟକରେ 208, କଳାହାଣ୍ଡିରେ 260 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 6 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 50 ଉପରେ ରହିଛି। ବିଗତ ଏହି 15 ଦିନ ପରିସଂଖ୍ୟାନ ଆପଣ ଦେଖିବେ 15 ଦିନ ଭିତରେ ମୋଟ 17,425 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଡେଥ ରେଟ୍କୁ ଆପଣ ଦେଖିବା ଆପଣ ଦେଖିବେ 5 ଦିନ ଭିତରେ ପାଖାପାଖି 10-12 ଜଣ ସଂକ୍ରମିତ ଏହାଥିରେ ମୁକ୍ତ ହୋଇସାରିଲାଣି ଏବଂ ରାଜ୍ୟରେ ଆଜି ଯେତେବେଳେ 2 ମୁଣ୍ଡ କୋରୋନା ନେଇଛି କଳାହାଣ୍ଡି ଓ କେନ୍ଦ୍ର ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1935 ପହଞ୍ଚିଛି। ଏହି 2 ଯୋଉ ନୂଆ ମୃତ୍ୟୁ ସଂଖ୍ୟା ଯୋଡି ହୋଇଛି ଏଥିରେ ତାକୁ ମିଶାଇ 1935 ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚୁଛି ଏବଂ ଏଇ ଯୋଉ ଜିଲ୍ଲାର ସଂକ୍ରମଣ ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ନୂଆ ନୂଆ ରୂପ ନେବାରେ ଲାଗିଛି। ଆଜି ଯଦି ଦେଖିବେ ବିଶେଷ କରି ଆଜି ପୁରୀ ଓ ବଲାଙ୍ଗୀର ୟେଲୋ ଜୋନ୍ରେ ଯୋଡି ହୋଇଛନ୍ତି। ପୂର୍ବରୁ ଆପଣ ଦେଖିବେ ୟେଲୋ ଜୋନ୍ରେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, କଟକ ଏହି 5 ଜିଲ୍ଲା ୟେଲୋ ଜୋନ୍ରେ ଥିଲା। ଆଜି ପୁରୀ ଓ ବଲାଙ୍ଗୀର ୟେଲୋ ଜୋନ୍କୁ ଯାଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପୂର୍ବରୁ ହିଁ ରେଡ୍ ଜୋନ୍ରେ ଥିଲେ। ତ କେଉଁ କେଉଁଠି ଗୋଟେ ପ୍ରକାର ସ୍ଥିତି ଭୟଙ୍କର ହେଉଛି। 7-8 ଜିଲ୍ଲା ବେଶୀ ବର୍ତ୍ତମାନ ଭୟଙ୍କର ଅଛି। ସବୁଠୁ ଅଧିକ ସ୍ଥିତି ସଙ୍ଗୀନ ଅଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଯଦି ଲୋକମାନେ ସଚେତନ ନ ହେବେ ଏବଂ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାପରେ ବି ଲୋକମାନେ ଅମାନ୍ୟ ହେଉଛନ୍ତି। ଘରୁ ବାହାରୁ ବାହାରିଲା ବେଳେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏବେ ଲୋକଙ୍କ ପାଖରେ ସାନିଟାଇଜର ମଧ୍ୟ ସେତିକି ଭାବରେ ଦେଖିବାକୁ ମିଳୁନି। ଆଗରୁ ଯେମିତି ଲୋକମାନେ ସାନିଟାଇଜ ବ୍ୟବହାର କରୁଥିଲେ ଏବେ ସେଟାକୁ ବ୍ୟବହାର କରୁନାହାନ୍ତି। ତ କେଉଁ ନା କେଉଁଠି ଏହା ଲୋକମାନଙ୍କର ଯେଉଁ ଭୁଲ ରହୁଛି ତା ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଅନ୍ୟପଟେ ଏଇ ଯୋଉ ପରିସଂଖ୍ୟାନ ବଢୁଛି, ମେଡିକାଲରେ ସୁବନ୍ଦୋବସ୍ତ ନାହିଁ ବୋଲି କିଛି ଅଭିଯୋଗ ମଧ୍ୟ ପୁଣି ଥରେ ଆସିବାକୁ ଲାଗିଲାଣି। ବେଡ୍ ସଂଖ୍ୟା ନାହିଁ, କେଉଁଠି ଆଇସିୟୁ ନାହିଁ, କେଉଁଠି ଭେଣ୍ଟିଲେଟର କମି ପଡୁଛି, ଏସବୁ ଦିଗକୁ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି। ପୂର୍ବଠୁ ଅଧିକ ସଂକ୍ରମିତ ଏବଂ ସଂକ୍ରମଣ ସୃଷ୍ଟି କରୁଛି ଏହି ଭାଇରସ, ତ ସେ ଦୃଷ୍ଟିକୋଣ ସରକାର ଆହୁରି ଅଧିକ ସଚେତନ ହେବାର ଆବଶ୍ୟକ ବର୍ତ୍ତମାନ ପରିପ୍ରେକ୍ଷୀ ରହୁଛି। ନିହାତି ଦିବ୍ୟ, ଆହୁରି ସଚେତନ ହେବା ଆବଶ୍ୟକ ହୋଇ ପଡ଼ୁଛି, କାହିଁକି ନା ଯଦି ଦେଖିବା ଆଜିର ସ୍ଥିତି ଅର୍ଥାତ୍ ଆଜି ଗୋଟିଏ ଦିନରେ 2,899 ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ବଡ଼ ଚିନ୍ତା ମଧ୍ୟ ଘାରୁଛି। ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ। ତେବେ ଅନ୍ୟପଟେ ଆଜି ମଧ୍ୟ ରାଜ୍ୟରେ 2 ମୁଣ୍ଡ ନେଇଛି କରୋନା। ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ମୃତ୍ୟୁ ସଂଖ୍ୟା ମଧ୍ୟ ସେହିଭଳି ଭାବରେ ବଢ଼ୁଛି। ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପଲଟୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ପ୍ରକାର ବଡ଼ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। ଗୁଜରାଟର ସୁରଟରେ କୋଭିଡ୍ର ଭୟାନକ ଚିତ୍ର। ସୁରଟରେ ପୁଣି ଆଖି ବୁଜିଲେ ଆଉ ଜଣେ ପ୍ରବାସୀ ଓଡ଼ିଆ। କୋଭିଡ୍ରେ ଓଡ଼ିଆ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଅରୁଣ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଛି। ଘର ଗଞ୍ଜାମର କବିସୂର୍ଯ୍ୟ ନଗର ଅଞ୍ଚଳରେ ଗତ 6 ତାରିଖରେ ସେ କୋଭିଡ୍ ଆକ୍ରାନ୍ତ ହୋଇଥିଲେ। ସୁରଟର ପାଣ୍ଡେଶ୍ୱରା ଅଞ୍ଚଳରେ ରହି ସୂତା କାରଖାନାରେ କାମ କରୁଥିଲେ। ଗତ 15 ଦିନ ଭିତରେ କେବଳ 14 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସୁରଟ ଜିଲ୍ଲାରେ 1,655 କରୋନା ସଂକ୍ରମିତ ହୋଇଥିବା ବେଳେ 25 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପୀତାମ୍ବର ନାହକ। ପୀତାମ୍ବର, ଯଦି କହିବା ଆଉ ଏକ ଦୁଃଖଦ ଘଟଣା, କାହିଁକିନା ସୁରଟରେ କୋଭିଡ୍ରେ ଭୟାନକ ଚିତ୍ର ଦେଖିବାକୁ ମିଳିଛି, କାହିଁକିନା ଆଖି ବୁଜିଲେ ଜଣେ ଗଞ୍ଜାମର ଜଣେ ଯୁବକ। ତେବେ ଏଭଳି ସ୍ଥିତିରେ କେଉଁଠି କେଉଁଠି ଯେଉଁମାନେ ସୂତାକଳକୁ ଯାଇ ଯଦି କହିବା କି ସୁରଟରେ କାମ କରୁଛନ୍ତି, ସେଠାରେ ଜଣଙ୍କ ପରେ ଜଣେ ଓଡ଼ିଆଙ୍କର ମୃତ୍ୟୁ ଘଟୁଛି। ବିସ୍ମି, ଦେଖନ୍ତୁ, ଯେତେବେଳେ କରୋନା ମହାମାରୀର ଚିତ୍ର ପୂର୍ବରୁ ମଧ୍ୟ ଗ୍ରାଫିକାଲ ମେଥଡ ଯଦି ଆମେ କହିବା, ସୁରଟ ଜିଲ୍ଲାରେ ବିଶେଷ କରିକି ଅଧିକ ମାତ୍ରାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ବିଶେଷ କରିକି ପ୍ରବାସୀ ଓଡ଼ିଆ ମାନେ ଗୁଜୁରାଟର ସୁରତ ଜିଲ୍ଲାରେ ରହିଥାନ୍ତି, ଯେଉଁଟାକୁ ଆମେ ମିନି ଓଡ଼ିଶା ମଧ୍ୟ କହିଥାଉ। ଆଉ ସେଠି ଯେତେବେଳେ କି ଦୈନିକ 1,500 ଅର୍ଥ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ସେହି ଭିତରେ ପ୍ରବାସୀ ଓଡ଼ିଆ ମଧ୍ୟ ବାଦ ପଡ଼ୁନାହାନ୍ତି। ସେମାନେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ରହୁଛନ୍ତି ସୁରତର, ସେହି ପ୍ରତ୍ୟେକଟି ଅଞ୍ଚଳକୁ ମଧ୍ୟ କରୋନା ଗ୍ରାସ କରିଛି। ଏମିତିକି ଯାହା ଚିତ୍ର ଆସୁଛି ସେଠିକାର, ଯେ ଗତ 15 ଦିନ ଭିତରେ ପାଖାପାଖି 14 ଜଣ ପ୍ରବାସୀ ଓଡ଼ିଆଙ୍କର କେବଳ କରୋନାରେ ହିଁ ମୃତ୍ୟୁ ହୋଇଛି। ଠିକ୍ ସେହିଭଳି ଗତକାଲିର ଦୃଶ୍ୟ ହେଉଛି, ଯେ ଯେଉଁଭଳି ଭାବରେ ଗତ 6 ତାରିଖରେ ଯେତେବେଳେ ସେ କୋଭିଡ୍ ଆକ୍ରାନ୍ତ ହୋଇଥିଲେ ଅରୁଣ କୁମାର ବିଶ୍ୱାଳ ନାମକ ଯୁବକ କବିସୂର୍ଯ୍ୟନଗର ଅଞ୍ଚଳର ଖଇଡ଼ା ଗାଁର, ଆଉ ସେ ଯେତେବେଳେ କରୋନାରେ ଆକ୍ରାନ୍ତ ହେବା ପରେ ପରେ ପୁଣି ଆଉ ଥରେ
ଚିକିତ୍ସା ହୋଇଥିଲେ ଗୋଟେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ଚିକିତ୍ସିତ ହେବାର କିଛି ଦିନ ଅର୍ଥାତ୍ ଗତକାଲି ନିଶ୍ଚିତ ଭାବେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ହେବା ପରେ ଗୋଟେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି ଯେ 15 ଦିନ ଅର୍ଥାତ୍ ଦିନକୁ ଯେତେବେଳେ ଜଣେ ଜଣେ ମୃତ୍ୟୁବରଣ କରୁଛନ୍ତି, ସେଇଠି ଯୋଉ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି ସେମାନେ ଗୋଟେ ଭୟାନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। କାହିଁକି ନା ବିଶେଷ କରି ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ଏକ ପ୍ରକାର ଚକିତ କରିଛି ଏଭଳି ସ୍ଥିତିରେ 15 ଦିନରେ ଗଲାଣି 14 ଓଡ଼ିଆ ପ୍ରବାସୀଙ୍କ ଜୀବନ। ଅର୍ଥାତ୍ ଗତକାଲି ଚିତ୍ର ଦେଖିବା କି ସୁରଟରେ 1655 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଯେଉଁଭଳି ଭାବରେ ଓଡ଼ିଆ ପ୍ରବାସୀଙ୍କ ମଧ୍ୟ ଜୀବନ ଯାଉଛି, ତେବେ ଯଦି କହିବା ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବା ଆବଶ୍ୟକ ହୋଇପଡୁଛି କି? ଦେଖନ୍ତୁ, ପୂର୍ବରୁ ଯେତେବେଳେ ପ୍ରଥମ ଲହର କଥା ଆମେ ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ସେମାନଙ୍କୁ ଫେରାଇକି ଅଣାଯାଇଥିଲା, କିନ୍ତୁ ଗୋଟିଏ ପଟେ ଜୀବନ ଆଉ ଗୋଟିଏ ପଟେ ଜୀବିକା। କାହିଁକି ନା ଯେତେବେଳେ ସେମାନେ ଏଠାକୁ ଆସୁଛନ୍ତି ପରିବାର ପାଖକୁ, ସେଇ ସମୟରେ ମଧ୍ୟ ଦେଖାଯାଉଛି ଯେ ଏଠି କେଉଁଭଳି ଭାବରେ କୋରୋନାର ମାତ୍ରାଧିକ ସଂଖ୍ୟା ବଢି ଚାଲିଛି। ଗତ 3 ଦିନରେ ଗଞ୍ଜାମର ସ୍ଥିତି ମଧ୍ୟ ଗୋଟେ ପ୍ରକାର ମଧ୍ୟ ଭୟାନକ ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ ଆଶଙ୍କା କରାଯାଉଛି। ଯୋଉ କୋଭିଡ ରିପୋର୍ଟ ଆସୁଛି ତାକୁ ନେଇକି ସେମାନେ ସେଠି ମଧ୍ୟ ରହୁଛନ୍ତି। ଏ ଭିତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ମାତ୍ରାରେ ହୋଇକି ବଢି ଚାଲିଛି, ସେମାନଙ୍କୁ ଆଉ କେମିତି ଚିକିତ୍ସା ଉନ୍ନତମାନର ଯୋଗାଇ ଦିଆଯିବ, ଚିକିତ୍ସା କେମିତି ଉନ୍ନତମାନର ହୋଇପାରିବ, ସେମାନେ ସେଠି କେଉଁ ପରିସ୍ଥିତିରେ ରହିଛନ୍ତି, କେମିତି ରହିପାରିବେ, ଏଠୁ ସରକାର ବ୍ୟବସ୍ଥା କରିବେ, ସେଠିକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ଏ ପ୍ରାସଙ୍ଗିକତା ରହିଛି। ଯିଏ ଯେଉଁଠି ଅଛନ୍ତି ସମସ୍ତେ ସେଠି ରୁହନ୍ତୁ, କିନ୍ତୁ ଭଲରେ ରୁହନ୍ତୁ ଯେ କେଉଁଭଳି ଭାବରେ କୋରୋନା ଯାହାକୁ ବି ଗ୍ରାସ କରୁଛି, କୋରୋନା ଯେଉଁମାନଙ୍କୁ ବି ଆକ୍ରାନ୍ତ କରୁଛି, ସେମାନେ କେମିତି ବେଟର ଟ୍ରିଟମେଣ୍ଟ ପାଇପାରିବେ, ସେଠିକାର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରିବ। ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ବର୍ତ୍ତମାନ ଆପଣ ମୁମ୍ବାଇରେ ଯଦି ଚିତ୍ର ଦେଖିବେ ଯେ 144 ଧାରା ଲାଗିଗଲାଣି ପ୍ରବାସୀ ଓଡ଼ିଆମାନେ ଆସିବା ପାଇଁ, ପିତାମ୍ବର ସ୍ଥିତି ଏକଦମ ଯଦି କହିବା କି ଅନାହତା ଆଡ଼କୁ ଯାଉଛି, କାହିଁକି ନା କୋରୋନାର ଦ୍ୱିତୀୟ ଲହର କେଉଁଟା କେଉଁଠି ଅଧିକ ପ୍ରଭାବିତ କରୁଛି ଏବଂ ସୁରଟରେ କୋଭିଡ୍ର ଭୟାନକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଖି ବୁଝିଲେ ପୁଣି ଜଣେ ଗଞ୍ଜାମର ଯୁବକ ବୋଲି ଯାହା ସୂଚନା ରହିଛି। ବହୁତ ଧନ୍ୟବାଦ ପିତାମ୍ବର ଆପଣ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ରେ ଆଜିଠାରୁ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତକୁ ଲକ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଆଜି ବସିବାକୁ ଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିଛି। ତେବେ ବ୍ୟବସାୟୀ ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି ହୋଟେଲ ରେଷ୍ଟୁରାଣ୍ଟକୁ ବାଦ ଦେଇ ସହରର ସମସ୍ତ ଦୋକାନ ମଧ୍ୟାହ୍ନ 2 ପରେ ବନ୍ଦ ରହିବ। 2 ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ କେବଳ ପାର୍ସଲ ଯୋଗେ ଖାଦ୍ୟ ଦେବେ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, ପୁରା ସ୍ଥିତି କ'ଣ ରହିଛି, କାହିଁକି ନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସୁନ୍ଦରଗଡ଼ ସ୍ଥିତି ମଧ୍ୟ ଅଣାହତ ଆଡ଼କୁ ଯାଉଛି? ଦେଖନ୍ତୁ ବିଷ୍ମୀ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ କରୋନାର ସ୍ଥିତି ସଙ୍ଗୀନ ରହିଛି। ଆଜିର ଯଦି କଥା କହିବା, ଗତ 24 ଘଣ୍ଟା ମଧ୍ୟରେ 631 ଜଣ କରୋନା ରୋଗୀ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ବଡ଼ଗାଁ ସରପଞ୍ଚ ଯାହା ଲିଖିତ ଜଣାଇଛନ୍ତି ତହସିଲଦାର ଏବଂ ଥାନାଧିକାରୀଙ୍କୁ ଯେ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି। କେବଳ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ଏବଂ ଅନ୍ୟ ଅନୁଷ୍ଠାନ ବନ୍ଦ ରହିବ ବୋଲି ସେ କହିଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବଡ଼ଗାଁ ପଞ୍ଚାୟତକୁ ଲାଗି ରହିଥିବା ତୁଡ଼ାଲଗା ପଞ୍ଚାୟତ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯାଇଛି। ତାଙ୍କର ମଧ୍ୟ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ତୁଡ଼ାଲଗା ପଞ୍ଚାୟତକୁ। ଅନ୍ୟପଟେ ଯଦି ସୁନ୍ଦରଗଡ଼ ସହର କଥା କହିବା, ସୁନ୍ଦରଗଡ଼ ସହରରେ ବ୍ୟବସାୟୀ ସଂଘ ଯାହା ନିଷ୍ପତ୍ତି ନେଇଛି ଯେ ସକାଳୁ ଦୋକାନ ବଜାର ଖୋଲା ରହିବ ଏବଂ ତାପରେ 2 ପରଠାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ହୋଟେଲକୁ ଛାଡ଼ି ସମସ୍ତ ବ୍ୟବସାୟୀ ରହିବ ବୋଲି ଯାହା ବ୍ୟବସାୟୀ ସଂଘ ତରଫରୁ। ଅନ୍ୟପଟେ ଯଦି କହିବା, ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ କରୋନା ବଢୁଛି ତାର ମୁଖ୍ୟ କାରଣ କୁହାଯାଉଛି ଛତିଶଗଡ଼ ସୁନ୍ଦରଗଡ଼ର ସୀମାକୁ ଲାଗି ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଥିବା ଯଶପୁର ଜିଲ୍ଲାରେ ମଧ୍ୟ 57 ଜଣଙ୍କର ମୃତ୍ୟୁ ଘଟିସାରିଲାଣି କରୋନାରେ।
18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଯଶପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏତେ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଯଶପୁର ଜିଲ୍ଲାରେ ଯେ ସେଠାରେ ବେଡ୍ ମିଳିବା ମଧ୍ୟ ରୋଗୀମାନଙ୍କୁ କଷ୍ଟକର ହୋଇପଡୁଛି। ତେବେ ଯଶପୁର ସାଗର ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କାହିଁକି ନା ବେକାବୁ ହେଉଛି କରୋନା। ଏବଂ ଆଜି ଯଦି ଦେଖିବା, ଆଜି ମଧ୍ୟ ସୁନ୍ଦରଗଡ଼ ସର୍ବାଧିକ 631 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ତାହାକୁ ଦୃଷ୍ଟିରେ ରଖି ସରପଞ୍ଚ ମଧ୍ୟ ଯାହା ଘୋଷଣା କରିଛନ୍ତି କି ଆଜିଠାରୁ 3 ଦିନ ପାଇଁ ବଡ଼ଗାଁ ପଞ୍ଚାୟତ ଏକଦମ ଲକଡାଉନ ରହିବ। ବହୁତ ଧନ୍ୟବାଦ ସାଗର ଆପଣ ସମସ୍ତ ସୂଚନା ପାଇଁ। ସାରା ମହାରାଷ୍ଟ୍ରରେ ଲାଗୁ ରହିଛି 144 ଧାରା। ଆସନ୍ତା 15 ଦିନ ଯାଏଁ ମହାରାଷ୍ଟ୍ରରେ ବଳବତ୍ତର ରହିବ ଧାରା 144। କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ଉପରେ କଟକଣା ଲାଗୁ ହୋଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ। ଅଟୋ ରିକ୍ସା ସେବା ମଧ୍ୟ ଜାରି ରହିବ। ହୋଟେଲ ରେଷ୍ଟୁରାଣ୍ଟରେ ବସି ଲୋକଙ୍କ ଖାଇବା ଉପରେ କଟକଣା ଜାରି ହୋଇଛି। ସମସ୍ତ ସର୍ବସାଧାରଣ ସ୍ଥାନ ସାର୍ବଜନୀନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେହିପରି ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ସକାଳ 7ଟାରୁ ରାତି 8 ପର୍ଯ୍ୟନ୍ତ ଯାତାୟତ କରିପାରିବେ। ଗଣମାଧ୍ୟମ ପ୍ରତିନିଧି କଟକଣାରୁ ବାଦ ରହିବେ। ତେବେ ଏହି ସମୟରେ ରାଜ୍ୟରେ 12 ଲକ୍ଷ ଶ୍ରମିକଙ୍କୁ 1500 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଏବଂ ଆଦିବାସୀମାନଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର 4 ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଥିବା ସୂଚନା ରହିଛି। ତେବେ ଏଥିରେ କାହାର କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ରାୟଗଡ଼ା ଓଡ଼ିଶା ଯେଉଁଟା କି ତାର ଡେପ୍ଥ ରହୁଛି ପାଖାପାଖି 10 କିଲୋମିଟର ଭୂପୃଷ୍ଠରୁ, ଆଉ ତାର ମାଗ୍ନିଚ୍ୟୁଡ୍ ରହୁଛି ଆପଣଙ୍କର 3.2। ଆଜି ସକାଳ 4ଟା ବେଳ ସମୟରେ ଆମର ରହିଥିଲା ଏ ଯୋଉ ଭୂମିକମ୍ପ। ଆମର ତ ଇନଫର୍ମେସନ ଯେତିକି ଅଛି ସକାଳ 4ଟା ହେଇଥିଲା, ଟାଇମିଂ କିଛି ନାହିଁ, ସକାଳ 4ଟା ଅନୁଭୂତ ହୋଇଛି। ଆଉ ଆପଣଙ୍କର ରାୟଗଡ଼ା ହିଁ ଅଛି ତାର ଲୋକେସନ, ଆଉ ମାଗ୍ନିଚ୍ୟୁଡ୍ ହେଲା 3.2 ରିକ୍ଟର ସ୍କେଲରେ ଲୋକେସନ ରହୁଛି ସେଟା ରାୟଗଡ଼ାରେ, କିନ୍ତୁ ଆପଣଙ୍କର ଆଖପାଖ ଅଞ୍ଚଳକୁ ଏଇଟା ଅନୁଭୂତ ହେବାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିପିଲି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ ଆକ୍ଟ 1951 ଧାରା 52 ଅନୁସାରେ ଜାତୀୟ ଏବଂ ରାଜ୍ୟସ୍ତରୀୟ ପାର୍ଟିର ପ୍ରାର୍ଥୀଙ୍କ ମୃତ୍ୟୁ ଘଟେ ତେବେ ଆଗାମୀ ତାରିଖ ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରହିବ। ଏ ନିୟମ ଆଧାରରେ ଆସନ୍ତା 17 ତାରିଖରେ ହେବାକୁ ଥିବା ନିର୍ବାଚନକୁ ତୁରନ୍ତ ସ୍ଥଗିତ କରାଗଲା। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କର୍ମଚାରୀମାନେ ନିର୍ବାଚନ ଡ୍ୟୁଟିରେ ଓହରି ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର। ରାତି ଅଧିଆ ଡାକ୍ତର ହୋଇଯାଉଛି ସାଂସଦ ଅନୁଭବ ମହାନ୍ତି। କରୋନା ଏବଂ ମାସ୍କ ପିନ୍ଧା ପ୍ରସଙ୍ଗକୁ ନେଇ ଅନୁଭବଙ୍କ ଟ୍ୱିଟ୍ ବିବାଦ ଘେରରେ। ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ? କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଏମିତି ପ୍ରଶ୍ନ କରି ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ଅନୁଭବ। ମାସ୍କ ଉତ୍ସବକୁ ସାଂସଦଙ୍କ ସନ୍ଦେହ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମାସ୍କ ପିନ୍ଧ, ସାଂସଦ କହୁଛନ୍ତି ମାସ୍କ ପିନ୍ଧିଲେ ଅମ୍ଳଜାନ ପ୍ରବେଶ କରୁନାହିଁ, ମାସ୍କ ପିନ୍ଧିଲେ ସତରେ କ'ଣ କରୋନା ହେବ ନାହିଁ? କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ନା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସାଂସଦ ଅନୁଭବ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅପିଲ।
ଯେଉଁଥିରେ ସେ କହୁଛନ୍ତି, ମୁଁ ସବୁବେଳେ ମାସ୍କ ପିନ୍ଧୁଛି, ଆପଣମାନେ ପିନ୍ଧୁଛନ୍ତି ତ? ରାଜ୍ୟବାସୀଙ୍କୁ ମୁଖିଆଙ୍କ ଏ ପରାମର୍ଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। କହୁଛନ୍ତି ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ। ଯଦିଓ ସେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଜଣେ ଲୋକପ୍ରତିନିଧିଙ୍କ ଏଭଳି ବୟାନ ଜନତାଙ୍କୁ ବିଭ୍ରାନ୍ତି କରୁନାହିଁ କି? ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବାକୁ ଅନୁଭବଙ୍କର ଏ ଟ୍ୱିଟ୍ ନୁହେଁ କି? ବିଜେଡିରେ କ'ଣ ଠେସା ହେବାରୁ ଇଏ ରିଆକ୍ସନ୍ ନୁହେଁ ତ? ରାତି ଅଧିଆ ଡାକ୍ତର ପଲଟି ଯାଇଥିବା ସାଂସଦ ଅନୁଭବ କେବଳ ପ୍ରଶ୍ନ କରିନାହାନ୍ତି, ସାଂସଦ ଆଶଙ୍କା କରିଛନ୍ତି ଯେ ମାସ୍କ ବ୍ୟବହାର ଦ୍ୱାରା ଲୋକମାନଙ୍କର ଡାଇବେଟିସ୍, ମେଦବହୁଳତା, ଗ୍ୟାଷ୍ଟ୍ରିକ୍ ଭଳି ରୋଗରେ ପଡ଼ି ମୃତ୍ୟୁ ମଧ୍ୟ ହୋଇପାରେ। ବିଜେଡିର ତଥାକଥିତ କୁହାଳିଆ ନେତା ଅନୁଭବ ମହାନ୍ତିଙ୍କ ଏହି ଟ୍ୱିଟ୍ ପରେ ଟ୍ରୋଲ୍ର ଶିକାର ହୋଇଛନ୍ତି। ରାତି ଅଧିଆ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ଥିଓରି ନେଇ ହଟହଟା ହୋଇଛନ୍ତି ଅନୁଭବ। ଅନୁଭବଙ୍କ କହିବା ଅନୁସାରେ ନିୟମ ମାନିଲେ କ'ଣ କରୋନା କବଳରୁ ଆମେ ରକ୍ଷା ପାଇପାରିବା? ଅତ୍ୟଧିକ ମାସ୍କ ବ୍ୟବହାର କରିବା ଦ୍ୱାରା ଶରୀରର କୌଣସି କ୍ଷତି ହେବ କି ନାହିଁ? ମାସ୍କ ବ୍ୟବହାର ଦ୍ୱାରା ଶରୀର ଭିତରକୁ ଆବଶ୍ୟକ ଅମ୍ଳଜାନ ପ୍ରବେଶ କରିପାରେ ନାହିଁ କି? ଆମେ ଅନ୍ୟାନ୍ୟ ରୋଗର ଶିକାର ହେବା କି? ଏସବୁ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଡାକ୍ତର ଶୁଣନ୍ତୁ। ମାସ୍କ ପାଇଁ ଯଦି ଆମର ଜଣେ ଜନପ୍ରତିନିଧି, ସିଏ ଖାଲି ଗୋଟିଏ ଦଳର ନୁହନ୍ତି, ସିଏ 10-12 ଲକ୍ଷ ଲୋକ, ଯଦି କେନ୍ଦ୍ରାପଡ଼ାର ଯଦି ଗୋଟେ ସାଂସଦ, ସିଏ ଓଡ଼ିଶାର ବି ସାଂସଦ ନୁହନ୍ତି, ସିଏ ଭାରତ ବର୍ଷର ଜଣେ ସାଂସଦ, ସିଏ ଯଦି ଏ ପ୍ରକାର ଯଦି ଦେବେ ମନ୍ତବ୍ୟ, ତାହେଲେ ମୁଁ ଭାବୁଛି ଆଠୁ ଆଉ ଦୁର୍ଭାଗ୍ୟଜନକ ମନ୍ତବ୍ୟ କିଛି ହେଇନପାରେ। କାହିଁକି ଦେଖନ୍ତୁ, ଲୋକମାନେ ଆଜିକାଲି କ'ଣ, ଏ ଯଦି ସାଂସଦ ହୁଅନ୍ତୁ କିମ୍ବା ପଲିଟିସିଆନ ମାନଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ତାଙ୍କ ଯୋଗୁରୁ ସେମାନେ ଯୋଉ ବିଶ୍ୱାସ କରିକିରି ଯୋଉଟାକୁ ଯୋଉ ମନ୍ତବ୍ୟ ଦେବେ, ସେମାନେ ସାଧାରଣତଃ ଗୋଟେ ଅର୍ଡିନାରୀ ଲୋକ, ସେ ତାକୁ ବିଶ୍ୱାସ କରିକି ଯଦି ଆସପାସ ଯଦି ନ ୟୁଜ୍ କରନ୍ତି, ତାହେଲେ ଏ କରୋନା ନିଶ୍ଚିତ ଭାବେ ଭୟାବହକୁ ଗତି କରିବ। ଏମିତି ଅନେକ ଥର ରାତି ଅଧିଆ ଟ୍ୱିଟ୍ ନେଇ ବିବାଦୀୟ ହୋଇଛନ୍ତି ଅନୁଭବ। ସଲମାନଙ୍କ ଠାରୁ ଲାଇକ୍ ପାଇଁ ରାତି ଅଧିଆ ଟ୍ୱିଟ୍ କରି ହଟହଟା ହୋଇଥିଲେ ଅନୁଭବ। ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ ସାଂସଦଙ୍କ ରାତି ଅଧିଆ ବାଚାଳାମି ମୁଖିଆ ଦେଖୁଛନ୍ତି ତ? ବ୍ୟୁରୋ ରିପୋର୍ଟ। ସମସ୍ତ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍। ନମସ୍କାର।